ନମସ୍କାର, ଆପଣମାନଙ୍କୁ ଜଗଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ ନୂଆ ରେସିପି। ଆପଣମାନଙ୍କ ଘରେ ଯଦି କିଛି ପନିପରିବା ନଥିବ, ଆପଣମାନଙ୍କ ଘରେ ଯଦି କେବଳ 2 ପ୍ୟାକେଟ୍ କ୍ଷୀରରେ ଏ ରେସିପିଟି ବନେଇବା, ଆଉ ଆପଣମାନେ ଏହାକୁ ଭାତ, ରୁଟି କିମ୍ବା ପୁରୀ ଯେଉଁଥିରେ ଚାହିଁବେ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏହି ତରକାରୀରେ ଆମେ କେବଳ ଡାଲମା କିମ୍ବା ଡାଲି କିଛି ଦରକାର ହେବନି, କେବଳ ଏହି ତରକାରୀ ଲଗେଇ ଆମେ ଖାଇପାରିବା। ଚାଲନ୍ତୁ ଏବେ ରେଡ଼ି କରିବା ଏଇ ରେସିପିଟି। ଏଠି 2 ପ୍ୟାକେଟ୍ କ୍ଷୀର ନେଇଛି। ଆମେ କ୍ଷୀର ଗୁଡ଼ିକକୁ ଭଲ ଭାବେ ଫୁଟାଇ ନେବା। କ୍ଷୀର ଗୁଡ଼ିକ ଫୁଟାଇବା ପରେ ଆମେ ଗୋଟେ ଏଠି ଭିନେଗାର ଅଛି, ସେ ଭିନେଗାରରୁ ଆମେ କ୍ଷୀର ଫୁଟି ସାରିବା ପରେ, ଭଲ ଭାବେ ଫୁଟିବା ପରେ ଆମେ 1 ଚାମଚ ଭିନେଗାର ଦେବା। ସେଥିରେ ଭିନେଗାର ଦେଇ ଆମେ ଭଲ ଭାବେ କ୍ଷୀର ଗୁଡ଼ିକ ଗୋଳାଇ ନେବା। ଯଦି ଆପଣଙ୍କର 1 ଚାମଚରେ କ୍ଷୀର ଭଲ ଭାବେ ଛିଡ଼ିଯିବ, ତେବେ ଆଉ ଦେବା ଦରକାର ନାହିଁ। ଯଦି ନ ଛିଡ଼ିବ, ତାହେଲେ ଆଉ ଅଳ୍ପ ପକାଇବେ। ଏହିପରି ଭାବେ କ୍ଷୀର ଗୁଡ଼ିକ ଗୋଳାଉଥିବା, ଯେପରି କ୍ଷୀର ଗୁଡ଼ିକ ଭଲ ଭାବେ ଛିଡ଼ିଯିବ। ଏବେ ଦେଖନ୍ତୁ, କ୍ଷୀର ଗୁଡ଼ିକ ଭଲ ଭାବେ ଆସ୍ତେ ଆସ୍ତେ ଛିଡ଼ିଗଲାଣି। ଦେଖନ୍ତୁ, ଏବେ ଆମର ଛେନା ଗୁଡ଼ିକ ରେଡ଼ି ହେଇଗଲାଣି। ତାପରେ ଆମେ ସେଗୁଡ଼ିକ ଛାଣି ନେବା। ଛେନାରେ ଅଳ୍ପ ବେସନ ପକାଇ ତାକୁ ଭଲ ଭାବେ ଚକଟି ନେବା, ଯେପରି ଛେନା କିଛି ବିଣ୍ଡା ନ ରହିବ। ଆମେ ତାକୁ ହାତରେ ଏହିପରି ଭାବେ ଭଲ ଭାବେ ଚକଟି ନେବା। ଭଲ ଭାବେ ଚକଟି ନେଲା ପରେ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା। ତାପରେ ତେଲ ଗରମ କରି ଆମେ ଛେନାକୁ ଯେଉଁପରି ଷ୍ଟାଇଲ୍ ଚାହିଁବେ ଆମେ ସେହିପରି ଭାବେ ଛାଣିପାରିବା। ମୁଁ ଏହିପରି ଗୋଳା କରି ଅଳ୍ପ ଯେମିତି ବରା ସେପ୍ ଦିଅନ୍ତି ସେହିପରି ଭାବରେ ଦେଇଛି। ଆପଣ ଯେମିତି ଚାହିଁବେ ସେମିତି ଦେଇପାରିବେ। ଛେନା ଗୁଡ଼ିକ ଆମେ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଛାଣିବା, କିନ୍ତୁ ଛେନା ଗୁଡ଼ିକ ବେଶୀ ଲାଲ କରିବେନି। ଛେନା ଗୁଡ଼ିକ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଆମେ ସେଗୁଡ଼ିକକୁ ଛାଣି ନେବା। ଏବେ ଛେନା ଗୁଡ଼ିକ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଛେନା ଗୁଡ଼ିକର କଲର୍ ବି ବହୁତ ଭଲ ଦେଖାହେଉଛି। ତାପରେ ଆମେ ଏବେ ମସଲା ରେଡ଼ି କରିବା। ତେଲରେ ଅଳ୍ପ ପିଆଜ ଦେଇଦେବା। ପିଆଜକୁ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜଟି ଲାଲ ହେବା ପରେ ଆମେ ସେଥିରେ ଅଳ୍ପ ରସୁଣ ଦେବା। ରସୁଣଟିକୁ ମଧ୍ୟ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ରସୁଣ ଅଳ୍ପ ଲାଲ ହେବା ପରେ ଆମେ ସେଥିରେ ଅଳ୍ପ ଅଦା ଏପରି କାଟିକି ରଖିଥିବା ତାକୁ ମଧ୍ୟ ଦେଇଦେବା। ତାପରେ ଆମେ ଅଳ୍ପ କାଜୁ ଦେବା। ତାପରେ ଏ ପେଷ୍ଟଟି ଲାଲ ହେବା ପରେ ଆମେ ସେଗୁଡ଼ିକ ଆମେ ମସଲା ଗୁଡ଼ିକ କାଢ଼ି ନେବା। ଦେଖନ୍ତୁ, ତାପରେ ଆମେ ସେଥିରେ ମଧ୍ୟ ଏକାଥରେ ଟମାଟୋ ମଧ୍ୟ ଦେଇଦେବା। ତାପରେ ଗୋଟେ କ୍ୟାପ୍ସିକମ୍ ରଖିଥିଲି, ସେ କ୍ୟାପ୍ସିକମ୍କୁ ଭାଜି ନେବା। ଆମେ ସେ ମସଲା ଗୁଡ଼ିକ ତାପରେ ଚାରୁମଗଜ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଆଉ ଆପଣଙ୍କ ପାଖରେ ଯେକୌଣସି ମସଲା ବି ଥିବ ପକାଇ ପାରିବେ। ତେଲରେ ଜିରା ଗରମ ପକାଇ ନେବା। ଜିରା ଫୁଟିବା ପରେ ଆମେ ସେଥିରେ ଗୋଟା ମସଲା ଦେବା, ଡାଲଚିନି, ଗୁଜୁରାତି, ଲବଙ୍ଗ। ତାପରେ ଆମେ ରଖିଥିବା ମସଲା ଗୁଡ଼ିକ ସେଥିରେ ଦେଇଦେବା। ଆମେ ମସଲାକୁ ଅଳ୍ପ ଭାଜି ସାଙ୍ଗେ ଅଳ୍ପ ପାଣି ଦେଇଦେବା, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବ। ଆମେ ସାଙ୍ଗେ ସାଙ୍ଗେ ମସଲାରେ ପାଣି ଦେଇଦେବା, ଯେହେତୁ ଆମେ ତେଲରେ ଡାଇରେକ୍ଟ ମସଲା ଗୁଡ଼ିକ ପକାଇଛେ। ଅଳ୍ପ ପାଣି ଦେଇକି କଷି ନେବା। ମସଲା ଗୁଡ଼ିକକୁ ଭଲ ଭାବେ ଅଳ୍ପ ଅଳ୍ପ ପାଣି ଦେଇ କଷିବେ। ଆସ୍ତେ ଆସ୍ତେ ମସଲାର କଲର୍ ବହୁତ ବଢ଼ିଆ ଆସିଗଲାଣି। ତାପରେ ଆମେ ରଖିଥିବା ପେଷ୍ଟ ଗୁଡ଼ିକ ସେଥିରେ ଦେଇଦେବା। ପେଷ୍ଟ ଗୁଡ଼ିକକୁ ମଧ୍ୟ ଭଲ ଭାବେ କଷି ନେବା। ଆପଣ ତରକାରୀର କଲର୍ ଯଦି ଭଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ଦେବେ, ତା'ର କଲର୍ ବହୁତ ଭଲ ଆସିବ। ପରେ ଦେଖନ୍ତୁ, ମସଲାରେ ଅଳ୍ପ ଅଳ୍ପ ପାଣି ଦେଇଦେବା, ନହେଲେ ଆମେ ଯେହେତୁ କାଜୁ ପେଷ୍ଟ ହେରିକା ଦେଇଛେ ତଳେ ଲାଗିଯିବ। ତାପରେ ଆମେ ସେ ଛାଣି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଦେଇଦେବା। ମସଲାରେ ଅଳ୍ପ ପାଣି ଦେବା। ତାପରେ ମସଲାଟି ଭଲ ଭାବେ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ ମସଲାଟି ଏତିକି ପାଣି ଦେବେ, ଆପଣଙ୍କ ମସଲା ଅନୁଯାୟୀ ଆପଣ ପାଣି ଦେଇପାରିବେ। ଆମେ ସେଥିରେ ଅଳ୍ପ ଲୁଣ ପକାଇ ନେବା। ଦେଖନ୍ତୁ ମସଲା ଗୁଡ଼ିକ ଆମର ଆସ୍ତେ ଆସ୍ତେ ଭଲ ଭାବେ ସିଝି ଆସିଲାଣି। ଆମେ ମସଲା ଗୁଡ଼ିକ ଭଲ ଭାବେ ସିଝି ସାରିବା ପରେ ଆମେ ରଖିଥିବା ଛେନା ଗୁଡ଼ିକ ମଧ୍ୟ ସେଥିରେ ଦେଇଦେବା। ଛେନା ଗୁଡ଼ିକକୁ ଆମେ ବେଶୀ ସମୟ ଫୁଟାଇବା ନାହିଁ, ଅଳ୍ପ ସମୟ ଫୁଟାଇ ଦେବା। ତାପରେ ସେଥିରେ ଆମେ ଗରମ ମସଲା ଦେଇଦେବା। ତାପରେ ଆମେ କାଟି ରଖିଥିବା ଧନିଆ ପତ୍ର ଗୁଡ଼ିକ ମଧ୍ୟ ସେଥିରେ ଦେଇଦେବା। ଦେଖନ୍ତୁ ଆମର ଏବେ ଛେନା ତରକାରୀ ରେଡ଼ି ହେଇଗଲାଣି। ଆପଣ ଯେପରି ଭୋଜିରେ ଖାଉଥିବେ, ଆପଣ ଏହିପରି ପୁରା ସେମ୍ ଷ୍ଟାଇଲ୍ର ବନେଇ ଘରେ ଖାଇପାରିବେ ମଧ୍ୟ। ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇ ଆସିବି। ଆପଣମାନଙ୍କୁ ସବସ୍କ୍ରାଇବ୍ କଲେ ଆପଣମାନେ ପ୍ରଥମେ ମୁଁ ପଠାଉଥିବା ରେସିପି ଗୁଡ଼ିକ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଆମର ତରକାରୀର କଲର୍ ବି ବହୁତ ବଢ଼ିଆ ଆସିଛି। ରହିଲି, ଜୟ ଜଗନ୍ନାଥ।